ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଡମ୍ବୁରୁଧର ବେହେରା, ଜଣେ ଷ୍ଟୋରି ମିରର ପରିବାରର ନିୟମିତ ଲେଖକ। ଗତ 2 ବର୍ଷ ଧରି ଏହି ଷ୍ଟୋରି ଷ୍ଟୋରି ମିରର ସାହିତ୍ୟ ପରିବାର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏହା ପୂର୍ବରୁ ମୁଁ ପ୍ରତିଲିପିରେ ଲେଖାଲେଖି କରି ଆସୁଥିଲି। ବର୍ତ୍ତମାନ ଷ୍ଟୋରି ମିରରରେ ଯେଉଁ ଦିନଠାରୁ ଲେଖିଲି, ଏହାର ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା, ସମ୍ପାଦକ, ସମ୍ପାଦିକା, ସେମାନଙ୍କର ଯେଉଁ ଉତ୍ସାହ, ପ୍ରେରଣା ମୋତେ ଅଧିକରୁ ଅଧିକ ଲେଖିବା ପାଇଁ ରାସ୍ତା ବତାଇଲା ଏବଂ ମୁଁ ଭାବୁଛି, ଏହି ଷ୍ଟୋରି ମିରର ପରିବାର ସାରା ଭାରତ ବର୍ଷରେ ଏକ ଏମିତି ଅନଲାଇନ୍ ମାଧ୍ୟମ, ଯଦ୍ୱାରା ଅଗଣତି ଲେଖକ ଲେଖିକା ନିଜର ସର୍ଜନାତ୍ମକ ସୃଷ୍ଟିକୁ ପୋଷ୍ଟ କରି ଆସୁଛନ୍ତି ଏବଂ ଅନେକ ପାଠକ ପାଠିକା ନିଜ ଘରେ ବସି ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ମାଧ୍ୟମରେ ଅତି ସହଜ ସରଳ ଭାବରେ ଅଧ୍ୟୟନ କରିପାରୁଛନ୍ତି ଏବଂ ସେମାନଙ୍କର ସର୍ଜନାତ୍ମକ ଚିନ୍ତା ଚେତନା ଆଦିକୁ ବୃଦ୍ଧି କରିବାରେ, ବିକାଶ କରିବାରେ ଏହା ସହାୟକ ହୋଇ ଆସୁଅଛି। ଏବଂ ସୌଭାଗ୍ୟର ବିଷୟ, ଏ ବର୍ଷ ପାଇଁ ମୋ ଲେଖା ଏବଂ ମୋତେ ଅଥର ଅଫ୍ ଇୟର୍ ଭାବେ ନମିନେଟ୍ କରିବା ପାଇଁ ସେମାନେ ଚାହିଁଛନ୍ତି, ଯଦ୍ୱାରା ମୁଁ ଭାବୁଛି ଏହା ଏକ ମୋର ସୌଭାଗ୍ୟର ବିଷୟ। ଏବଂ ଏଥିପାଇଁ ମୁଁ ସମସ୍ତ ମୋର ପାଠକ ପାଠିକାଙ୍କୁ ଅନୁରୋଧ କରିବି ଏବଂ ଆଶା ଭରସା କରିବି ଯେ ସେମାନେ ମୋ ଲେଖା ପାଠ କରିବେ ଏବଂ ସୁଚିନ୍ତିତ ମତାମତ ଦେବେ। ତା ସଙ୍ଗେ ସଙ୍ଗେ ଦିଆଯାଇଥିବା ନିର୍ଦ୍ଧାରିତ ଲିଙ୍କରେ ଛୁଇଁ, ନିର୍ଦ୍ଧାରିତ ଲିଙ୍କକୁ ଛୁଇଁ ମୋତେ ଏବଂ ମୋ ଲେଖାକୁ ପସନ୍ଦ କରିବା ସଙ୍ଗେ ସଙ୍ଗେ ଭୋଟ ଦେବେ, ଯଦ୍ୱାରା ମୁଁ ଏ ବର୍ଷର ଅଥର ଅଫ୍ ଇୟର୍ ବିଜୟ ମୁକୁଟ ପିନ୍ଧିବାରେ ସାଫଲ୍ୟ ହୋଇପାରିବି। ଧନ୍ୟବାଦ, ନମସ୍କାର।